ଦେଖନ୍ତୁ, ଇଏ ହେଉଛି ରଜ ମହୋତ୍ସବ, ଏବଂ ଏଇ ଯେଉଁ ରଜ ମହୋତ୍ସବ ହେଉଛି ଆଜି ପହିଲି ରଜ, ଏ ପହିଲି ରଜର ରଜ ପର୍ବରେ ଆମର ଏଇ ଭୁବନେଶ୍ୱରରେ ଯେଉଁ ଷ୍ଟେଟ୍ ମ୍ୟୁଜିୟମ୍ ପରିସର ଭିତରେ ଯେଉଁ ରଜ ମହୋତ୍ସବ ପାଳନ କରାଯାଇ ଯାଉଛି, ସେଥିରେ ଆଜି ମୁଁ ଆସିକି ରଜ ପର୍ବରେ ଯୋଗଦାନ କରିବା ସହିତ ଲୋକଙ୍କ ସହିତ ମିଶିବା ଏବଂ ତାଙ୍କ କାର୍ଯ୍ୟକ୍ରମରେ ସାମିଲ ହେବା, ଏବଂ ତା ସହିତ ରଜ ପିଠା ଖାଇବା ଏବଂ ଗୋଟିଏ ଭଲ ମିଠା ଖିଲିପାନ ଖାଇବା, ଏ ନିଆରା ଅନୁଭୂତି ଆଜି ମୁଁ ନେଲି, ଲୋକଙ୍କ ସହିତ ମିଶିଲି। ଆଜି ଓଡ଼ିଆର ସଂସ୍କୃତି ପରମ୍ପରା ଆଜି ବି ବଜାଇ ରହିଛି, ଏବଂ ଓଡ଼ିଆର ଅସ୍ମିତା କଥା ଯେତେବେଳେ ପ୍ରଶ୍ନ ଆଜି ଉଠିଛି, ନିଶ୍ଚିତ ଭାବରେ ଓଡ଼ିଆଙ୍କୁ ଜାଗ୍ରତ କରିବା, ସାମାଜିକ ଜୀବନ ଶୈଳୀରେ ଓଡ଼ିଆତ୍ୱ ପ୍ରଦାନ କରିବା, ଏବଂ ସେମାନଙ୍କ ସହିତ ଯଦି ସରକାରଙ୍କ ସିଧାସଳଖ ସମ୍ପର୍କ ପ୍ରତିଷ୍ଠା ହେବ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତା ବଞ୍ଚିବା ସହିତ ଓଡ଼ିଆର ବରପୁତ୍ରମାନଙ୍କ ଦ୍ୱାରା ଯେଉଁ ଉତ୍କଳ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେବାର ଯେଉଁ ତାଙ୍କର ସଂଗ୍ରାମ ଏବଂ ବଳିଦାନ ନିଶ୍ଚିତ ଭାବରେ ଆଜି ମନେ ପଡ଼ିବା ସହିତ ଆମେ ତାଙ୍କରି ପାଇଁ, ସେମାନେ ଆମ ପାଇଁ ପ୍ରେରଣାର ଉତ୍ସ ହେବେ, ଏବଂ ଆମେ ତାଙ୍କରି ପାଇଁ ଏ ସମାଜକୁ ଆଗକୁ ନେଇଯିବା ପାଇଁ ଆମକୁ ନିଶ୍ଚିତ ଭାବରେ ଆମକୁ ଭଗବାନ ଶକ୍ତି ଦେବେ, ଯାହାକି ଆଜି ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମରେ ସମସ୍ତଙ୍କ ସହିତ ମିଶିବା ବହୁତ ଭଲ ଲାଗିଲା। ରଜ ମହୋତ୍ସବ ଏକ ଗଣପର୍ବ ହୋଇଥିବା କାରଣରୁ ଲୋକଙ୍କ ଭିତରେ ବହୁତ ଉତ୍ସାହ ବଢ଼ିଛି। ନୂଆ ସରକାର ସେମାନଙ୍କ ସହିତ ସାଧାରଣତଃ ଭାବରେ ସିଧାସଳଖ ମିଶିବାର ଏ ଅନୁଭୂତି ବହୁତ ଆନନ୍ଦ ଦେଇଛି। ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବା ପାଇଁ ଯାଉଅଛି, ଏଥିରେ ବ୍ୟସ୍ତ ହେବା ଦରକାର ନାହିଁ। ସରକାର ଯଥା ସମୟରେ ପଦକ୍ଷେପ ନେବେ, ଆପଣମାନଙ୍କୁ ସମସ୍ତ କଥାକୁ ମଧ୍ୟ ଅବଗତ କରାଇବେ। ଧନ୍ୟବାଦ। ଦେଖନ୍ତୁ, ସରକାର ଦାୟିତ୍ୱ ନେଇନାହାନ୍ତି, ସରକାର ଦାୟିତ୍ୱ ନେଲା ପରେ ସରକାର ତାଙ୍କର କାର୍ଯ୍ୟକ୍ରମ ଏବଂ 100 ଦିନର କାର୍ଯ୍ୟକ୍ରମ ଆରମ୍ଭ କରିବେ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର କିଭଳି ଭାବରେ ଲୋକଙ୍କର ପାଇଁ କାମ କରିବେ, ନୂଆ ଯୋଜନା ଆଣିବେ, ଏବଂ ଓଡ଼ିଶାକୁ ନୂଆ ଓଡ଼ିଆ ହିସାବରେ ଗଠନ କରିବାର ଯେଉଁ ଆମର ମିଶନ ଅଛି, ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ଆପଣମାନଙ୍କୁ ସମସ୍ତ କଥା ଅବଗତ କରାଇବା ସହିତ ଆମେ ଆଗାମୀ କାର୍ଯ୍ୟକ୍ରମ ଠିକ୍ ସମୟରେ ନେବୁ। ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।